କହିଲେ ରଜ କୁଇନ ଛାଡି ବାଳ କୁଇନ ଡାକିବ ଯୋଉଠି ଭାଷା ଆଡୁଥିବ ମୁଁ ସେଇଠି ଜଜ କରିବି। କିଏ ଗୋଟେ ଜଣେ ପଚାରିଛନ୍ତି ରାନୀ ରଜ କୁଇନ ର ଜଜ ମାନଙ୍କୁ ରଜ କୁଇନ ଯୋଉମାନେ ଜଜ ଅଛନ୍ତି ସେମାନଙ୍କୁ କିଏ ଶାସ୍ତି ଦରକାର? କଣ? ରଜ କୁଇନରେ ଯୋଉମାନେ ଜଜ ଅଛନ୍ତି ତାଙ୍କୁ କିଏ ଶାସ୍ତି ଦରକାର ପଚାରୁଛନ୍ତି? ଶୁଣ ମୁଁ ସେମାନଙ୍କ ବିଷୟରେ ଏଇଠି କିଛି କହିବାକୁ ଚାହୁଁନି, ମୋ ମୁଣ୍ଡ ଖରାପ କରିବାକୁ ଚାହୁଁନି। ତାଙ୍କ ଶାସ୍ତି ସିଏ ନିଜେ, ତାଙ୍କ ନିଜ ଇମେଜ ସିଏ ନିଜେ ହିଁ ଖରାପ କରୁଛନ୍ତି ହେଲା। ତାଙ୍କ ଶାସ୍ତି ନିଜେ, ସେମାନେ ହିଁ ନିଜେ, ଆଉ କିଛି ନୁହଁ। ହଁ ଏତେ ଦିନରୁ ଗଢିଥିବା ତାଙ୍କର ଯୋଉ ନେମ ଫେମ ଗୋଟେ ଗୋଟେ ଟ୍ରୋଲ ଯୋଉ ହଉଛି ଭିଡିଓ ସବୁ ଜଣା ପଡି ଯାଉଛି କିଏ ଦେଖ କେତେ ଆମ ପାଣିଚିଆ। ଆମ ଲୋକମାନେ କଣ ବୁଝିବେ କି କୋଉ କଥା? ଆମେ ସିଏ ଯାହା ଦେଖିଲେ ସେ ସେଇଟା କହିଲେ। ବୁଝିପାରୁଛ ନା ନାଇଁ? ଆମେ ଯେତେବେଳେ ହଁ ଗଣମାଧ୍ୟମରେ ଆସୁଛେ ଆମେ ଗୋଟେ କଥା କହିବା ପୂର୍ବରୁ 20 ଥର ଭାବିବା ଏ କଥାଟା କହିଲେ ଲୋକ ଗ୍ରହଣ କରିବେ କି? ଲୋକ ଯଦି ଗ୍ରହଣ ନାଇଁ କରିବେନି ତାହେଲେ ଆମେ କହିବାନି। ଲୋକ ଯଦି ଗ୍ରହଣ ନ କରୁଛନ୍ତି ଆମେ କେମିତି କହିପାରିବା? ହେଇଟି ରାଣୀ ପଣ୍ଡା ଗୋଟେ କଥା କହିଦେଇଥିଲା, ତାକୁ ପଜିଟିଭ ରେ କହିଥିଲା କିନ୍ତୁ ଲୋକ ତାକୁ ନେଲେ ନେଗେଟିଭ। ରାଣୀ ପଣ୍ଡା କହିଥିଲା ନବୀନ ପଟ୍ଟନାୟକ ମୋର ସିଏ, ପାଣ୍ଡିଆନ ଦିଅର, ଆଉ ଯୋଉ ମୋଦି ହଉଛି ଦେଢଶୁର। ମୁଁ ମୋ ୱେରେ ଭଲରେ କହିଥିଲି କିନ୍ତୁ ଲୋକ ତାକୁ ଖରାପରେ ନେଲେ। ସେମିତି ସେ କୋଉ ୱେରେ କହୁଛନ୍ତି, କେମିତି କହୁছে ଜାଣିବା ଦରକାର କି ଲୋକ ଏଇଟାକୁ ଗ୍ରହଣ କରିବେ କି ନାଇଁ। ଜଣେ ନ ଜାଣୁନାହାନ୍ତି କହିଦଉଛନ୍ତି। ଜାଣି ତମ ପାଖରୁ କଥା ଶିଖିବାକୁ ଇଚ୍ଛା ହଉଛି। ଏଇଠି ମୋ ଦେଖି ପାଖରୁ ଖାଲି ଦେଖି ଭାଷା ଯେତିକି ଶୁଣିବ, ଶିଖୁଛ। ଆଉ କିଛି ଶିଖିବନି। ନାଇଁ ନାଇଁ ଭଲ କଥା ବି ଶିଖିବ, ଏମିତି କିଛି ନାଇଁ କି ସେ ଖାଲି ଖରାପ କଥା କୁହନ୍ତି। ମାନେ ଖରାପ ଯୋଉମାନେ ଖରାପ ତାଙ୍କୁ ଖରାପ କୁହନ୍ତି, ସେ ସମସ୍ତଙ୍କୁ କେବେ ବି ଖରାପ କୁହନ୍ତିନି। ମତେ ଆହୁରି 20 ବର୍ଷ ଲାଗିବ ସେ ଲେବୁଲକୁ ଯିବା ଆଚ୍ଛା ପାଇଁ। ମୁଁ ନୁହଁ ମହେଶ୍ୱତା ରାୟ, ମୁଁ ନୁହଁ ବିଜୟ ମହାନ୍ତି, ମୁଁ ନୁହଁ ଅସୁର ମୋଚନ, ମୁଁ ନୁହେଁ ଗୀତା ମ୍ୟାଡାମ, ମୁଁ ନୁହେଁ ନମିତା ଅଗ୍ରୱାଲ, ମୁଁ ରାଣୀ ପଣ୍ଡା। ମୋ ଅକାତ ଯେତିକି ମୁଁ ସେତିକିରେ ରହିବି। ନାଇଁ ନାଇଁ ତମକୁ ରଜ କୁଇନ କଥା କହୁଛନ୍ତି। ମୁଁ ସେ ତମେ ଏକ୍ସପ୍ଲେନ କରିଦିଅ ନା ହେଲା, ଚ୍ୟାନେଲ ଉପରେ କିଏ ବସିଲେ ଆମ ମୁଣ୍ଡ ବଟେଇବେ। ପଚାରୁଛନ୍ତି ମାଙ୍କଡ କିଏ ଶାଳଗ୍ରାମ କିଏ? ତମ ମୁଣ୍ଡ ପଟେ ବାଳ ଛୋଡିବେ ନା। ଆମେ କହିବାନି, ସାରା ଓଡିଶା କହିବ। ଆମେ କଣ କହିବା? ସାରା ଓଡିଶା କହିବ। ଯୋଉଟା ଭଲ ଆମେ କହିବା ଭଲ। ବର୍ତ୍ତମାନ ଗୋଟେ ଦଉଛି ଆମର ଶୁଣ ଗୋଟେ ରିଆଲିଟି ଶୋ ଦଉଛି, ମୁଁ ବି ହେବି ନମିତା ଅଗ୍ରୱାଲ। କେତେ ସୁନ୍ଦର ଲାଗୁଛି